ଆପଣ କ୍ୟାବ୍ ରଖିପାରିଲେ ଆମେ ଜିତ୍ କଲେ କହିବ ନାହିଁ, ସେଇଟା ଆପଣ ଯାହା କହିଲେ ଠିକ୍। ବାସ୍ କିନ୍ତୁ ଆପଣଙ୍କୁ ମୁଁ କହିଲି ଗୋଟେ କଥା, ଆପଣ ଚେଷ୍ଟା କଲେ ବି ଏଠି ରହିପାରିବେ ନାହିଁ, ସେଇଟା ଯାହା କହିଲେ ଠିକ୍। ବାସ୍ ବୃଥା ଚେଷ୍ଟା ନ କରନ୍ତୁ, ଆପଣଙ୍କ ଡିସ୍ଚାର୍ଜ ହେଇଗଲା, କାର୍ଡ ଦିଆହେଲା, ଯଦି ନ ଯିବେ ଆମେ ସେକୁ ବି ଡାକିଦେବୁ, ନେଇକି ବାହାରେ ଥାଉ। ଗରିବଙ୍କ ଉପରେ ହାଇଟେକ୍ର ହାକିମ ଶୁଣିଲେ ତ ରୋଗୀଙ୍କ ସହ କିଭଳି ହେଉଛି ବ୍ୟବହାର। ରାଜଧାନୀରେ ଥିବା ହାଇଟେକ୍ ମେଡିକାଲର ଭିଡ଼ିଓ ଯେଉଁଠି କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ, ଧମକ ଦେବା ସହ ସିକ୍ୟୁରିଟି ଗାର୍ଡର ଭୟ ଦେଖାଉଛନ୍ତି। ମୋବାଇଲ ଛଡ଼ାଇ ନିଆଯାଉଛି, ଆପଣ ପ୍ରଥମେ ସେ ଭିଡ଼ିଓ ଦେଖନ୍ତୁ ଯେଉଁଥିରେ ରୋଗୀ ଦୁଷ୍ମନ୍ତଙ୍କ ସହ ମେଡିକାଲ କର୍ତ୍ତୃପକ୍ଷ କରୁଛନ୍ତି ଗୁଣ୍ଡାଗିରି। ଶୁଣନ୍ତୁ, ସାର୍ କହିଲେ ମୁଁ ତ ରହୁଛି, ଯେମିତି ସେମିତି ରହିବ, ପଇସା ଦେବା କଥା ସାର୍ କହିନାହାନ୍ତି। ନା ନା ନା, ପଣ୍ଡା ସାର୍ କହିଛନ୍ତି ସେ ବି ଏସ୍ କହିଲେ ଆମର ପଣ୍ଡା ସାର୍ କହିଛନ୍ତି ପଇସା ଦେବେ ମୋତେ କହିନାହାନ୍ତି। ଆପଣ ଡ୍ରାଇଭର ରଖିପାରିଲେ ଆମେ ଜିତ୍ କଲେ କହିବ ନାହିଁ, ସେଇଟା ଆପଣ ଯାହା କହିଲେ ଠିକ୍। ବାସ୍ କିନ୍ତୁ ଆପଣଙ୍କୁ ମୁଁ କହିଲି ଗୋଟେ କଥା, ଆପଣ ଚେଷ୍ଟା କଲେ ବି ଏଠି ରହିପାରିବେ ନାହିଁ, ସେଇଟା ଯାହା କହିଲେ ଠିକ୍। ବାସ୍ ବୃଥା ଚେଷ୍ଟା ନ କରନ୍ତୁ, ଆପଣଙ୍କ ଡିସ୍ଚାର୍ଜ ହେଇଗଲା, କାର୍ଡ ଦିଆହେଲା, ଯଦି ନ ଯିବେ ଆମେ ସେକୁ ବି ଡାକିଦେବୁ, ନେଇକି ବାହାରେ ଥାଉ। ହଉ ଠିକ୍ ଅଛି, ମୁଁ ତ ଆଉ ବର୍ତ୍ତମାନ ଏବେ ଯାଇପାରିବିନି, ମୁଁ କାଲି ଏତେବେଳୁ ପଳେଇବି। ଆପଣ ସେମିତି ମୋତେ ଶୁଣନ୍ତୁ, କେତେବେଳେ କହିଛି ଆଜ୍ଞା, ଏମିତି ଥରେ ନୁହେଁ, ମୁଁ କ'ଣ କେତେବେଳେ କହିଛି, ଆପଣଙ୍କ ଦୁଃଖ ଦେଖିକି ଆମକୁ ଆମେ ଆପଣଙ୍କୁ ଦେଢ଼ ମାସର ଟ୍ରିଟମେଣ୍ଟ ଦେଉଛୁ ହୃଦୟ ପାଇଁ। ସାର୍ ସେ ବୁଝୁନାହାନ୍ତି, ହୃଦୟ ପାଇଁ ଆପଣ ଏମ୍ସ ଏସ୍ସିବି ଏମ୍ସ ପଠେଇଥିଲେ, ଆପଣ ପଚାରନ୍ତୁ ତାଙ୍କ ସାମ୍ନାରେ କହୁଛୁ, ଆପଣ ଭାଇ ଫେରିଦେଲେ କାରଣ ତୁମ ବାପାଙ୍କ ମାଆଙ୍କ ମୁଁ ଯାଇକି ଆପଣଙ୍କ ବାପା ଫେରିଦେଲି, ତୁମେ ପଇସା ବଢ଼ିଯାଉ ତେବେ ମୁଁ ଆପଣ ଦେଇ ଦେଉଛି। ତାଙ୍କୁ ମୁଁ ଆଜି ମାସକ ଆଗରୁ ତାଙ୍କୁ ପଚାରିଲି, ଆପଣ ଯାଇଥିଲେ, ସେ କହିଲେ ଆପଣ ଯାଇଥିଲେ, ମନା କଲା କହିଯାଇନି, ସେ ଭାଇକୁ ଡିସ୍ଚାର୍ଜ କରିଦିଅ ବୋଲି କହିଯାଇନି। ତାପରେ ମୁଁ ଯାଇ କରେ ଭାଇ ଆଉ ଦୁଇ ଦିନ ରଖରେ ସେଟା ଭଲ ହଉ ଠିକ୍ ଅଛି। ଶୁଣ, ମୁଁ ତ ଏବେ ଯାଇପାରିବିନି, କାଲି ସୁବିଧା ଦେଖି ଯଦି ହେଲା ପଳେଇବ। ଶୁଣ, ଏମିତି ତ ତିନି ଚାରିଥର ହେଲାଣି ନା, ମୁଁ କେମିତି ଜାଣିବି, ଆଉ ଯଦି ଆପଣ ଦେଲେ ଏତେ ବେଡ୍ ଫାଙ୍କା ଅଛି, ଫାଙ୍କା ରହିଲେ ଆମେ ରଖିନୁ ଆପଣ ତଳେ ଯେଉଁ ସଫଳ ହେବା ନିୟମ ନାହିଁ, ଛୋଟ ଲୋକଟା ମୁଁ କେମିତି ବେଡ୍ରେ ବଢିଆ ମୁଁ କାଲି ଶୁଣନ୍ତୁ ମୁଁ କାଲି ପଳେଇବି, କିଛି ଅସୁବିଧା ନାହିଁ, ଆପଣ ଦେଲେ ଭଲ ହେଲା, ମୁଁ ଏଇଠି ଅଛି କାଲି ଦଶଟା ଆପଣ ତ କହିଲେ ଯିବା ପାଇଁ, ମୁଁ କହିଲି ମୋ ଜିନିଷ ପଟା ନବା ତାହେଲେ ରଖୁଛନ୍ତି, ତାପରେ ମୋ ଜିନିଷ ପଟା କହିଲେ ମୁଁ ଚାଲି ଯାଇ ଏବେ ବେଡ୍ ନୁହେଁ ବାରଣ୍ଡାରେ ରୋଗୀ, ସାଙ୍ଗରେ ବୁଢ଼ୀମା ଝରାଉଛି ଲୁହ, କାରଣ ପୁଅର ଚିକିତ୍ସା ପାଇଁ ଆଉ ବାଟ ଦିଶୁନି। ଚାଷୀଙ୍କ ପାଇଁ କାଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କିନ୍ତୁ ଏଠି ପ୍ରଥମେ ପ୍ଲାଷ୍ଟିକ ସର୍ଜରୀ ପାଇଁ ମନା କଲେ, ଦୁଇ ଘଣ୍ଟାରେ ହଁ ବି ଭରିଲେ, କହିଲେ ମାଗଣାରେ ହେବ ଅପରେସନ, ଆଉ ଏବେ ମନା କରି ବିଦା କରିଦେଲେ, କହିଲେ କାର୍ଡରେ କେବଳ କ୍ୟାନ୍ସର ଓ ହାର୍ଟ ଚିକିତ୍ସା ହୋଇପାରିବ। ପୁଣି କେତେ ଟଙ୍କା ସରକାର ଦେବେ ଆଉ ନିଜ ପକେଟରୁ କେତେ ଯିବ ସେ କଥା ବି ବୁଝାଇଦେଲେ। ପଇସାପତ୍ର କଥା ବିଷୟରେ ତ ମୁଁ ଜାଣିନି, ଟ୍ରିଟମେଣ୍ଟ ବିଷୟରେ ମୁଁ କହିପାରିବି, ଫେର ତାଙ୍କର ବହୁତ ଅସୁବିଧା ଅଛି, ବାଁ ଗୋଡ଼ର ତାଙ୍କର ନର୍ଭ କଟିଯାଇଛି, ମୁଁ ଜଏଣ୍ଟ ପୁରା ଷ୍ଟିପ୍ ହୋଇଯାଇଛି, ଜଏଣ୍ଟ ପୁରା ନଷ୍ଟ ହୋଇଛି, ଆଣ୍ଠୁ ଜଏଣ୍ଟ, ଯେଉଁଟା ଟ୍ରିଟମେଣ୍ଟ ଏତେ ସହଜ ନୁହେଁ ଏବଂ ଏଠି ଏଇ ଅବସ୍ଥାରେ କରିହେବନି, ଆଉ ଫିଜିଓଥେରାପି ଲଙ୍ଗ୍ ଟର୍ମ ଦରକାର, ଏବଂ ତାଙ୍କ ଜଏଣ୍ଟ ଯଦି ଠିକ୍ ହେବ ତାପରେ ଟ୍ରିଟମେଣ୍ଟ କିଛି ନର୍ଭ ପାଇଁ କିଛି କରିହେବ, କିନ୍ତୁ ନର୍ଭ ଟ୍ରିଟମେଣ୍ଟଟା କିଛି ଗ୍ୟାରେଣ୍ଟି ନାହିଁ। ତାଙ୍କୁ ଆମେ ତାଙ୍କୁ ବୁଝେଇଲୁ ଯେ ଆହୁରି ହାୟର ସେଣ୍ଟର ଅଛି, ଆଉ ଟିକେ ଟେଷ୍ଟ କରନ୍ତୁ, ଫିଜିଓଥେରାପି ଠିକ୍ରେ ହେଉ ତାପରେ ଯଦି କିଛି କରିହେବ, କିନ୍ତୁ ଯେଉଁଭଳିଆ ପେସେଣ୍ଟର ଏବେ କଣ୍ଡିସନ ସେଭଳି ଏଭଳି କଣ୍ଡିସନରେ କିଛି ଅପରେସନ କରିବା ସମ୍ଭବ ନୁହେଁ, ଏବଂ ପେସେଣ୍ଟକୁ
ହଁ ଯଦି ବି ଅପରେସନ୍ କରାଯାଏ ସେଥିରେ ବେନିଫିଟ୍ ସେ ପାଇବନି, ତା ଅପେକ୍ଷା ନଷ୍ଟ ହୋଇପାରେ ଅଧିକ, ଅଧିକ ତାଙ୍କୁ କଷ୍ଟ ହୋଇପାରେ, ସେଥିପାଇଁ ଆମେ ଅପରେସନ୍ ପାଇଁ ମନା କଲୁ। ସେ ଲୋକ ଏବେ ଜବରଦସ୍ତି ହସ୍ପିଟାଲ ଉପରେ ଦୋଷ ଦେଉଛି। ସିଏ କହୁଛି ଯେ ମୋତେ ଯେଦିନ ଇଚ୍ଛା ହେବ ମୁଁ ରହିବି, ମୋର ଯାହା ଚିକିତ୍ସା ହେବ ମୁଁ କରିବି, ନହେଲେ ମିଡ଼ିଆକୁ ଡାକିବି। କିନ୍ତୁ ପଇସାର କେଉଁ ପ୍ୟାକେଜ୍ ପାଇଁ କେତେ ପଇସା ଖର୍ଚ୍ଚ ହେବ, ଆଉ ତା'ର କଣ୍ଡିସନ୍ କ'ଣ, ତା'ର ଚିକିତ୍ସା ଦରକାର କ'ଣ, ଏ ସବୁକୁ କାଲକୁଲେସନ୍ କରିକିରି BSQI ଗୋଟେ ରେଟ୍ ଚାର୍ଟ ଫିକ୍ସ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛି। ତେଣୁ ସେଇ ରେଟ୍ ଚାର୍ଟ ଅନୁସାରେ ଆମେ ତାକୁ ସର୍ଭିସ୍ ଦେଇଛୁ। ଏବେ ଯେହେତୁ ସେ ଘରେ ରହିକରି ରେଷ୍ଟ ନେଇପାରିବ, ଫିଜିଓଥେରାପି ନେଇପାରିବ, ସେଥିପାଇଁ ହସ୍ପିଟାଲ ରହିବା ଦରକାର ନାହିଁ, ତେଣୁ ତାକୁ ଡକ୍ଟର ଡିସଚାର୍ଜ କରିଛନ୍ତି। କେବଳ ହାଇଟେକ୍ ନୁହେଁ, ଗୋଡ଼ରେ କ୍ଷତ ହେବା ପରେ ସବୁ ଜାଣିବି SCBରେ ଡାକ୍ତର କାହିଁକି କଲେନି ଅପରେସନ୍, କି କାମରେ ଆସିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପ୍ରାଇଭେଟ୍ ହସ୍ପିଟାଲ ଉପରେ ନଜର ରଖୁଛନ୍ତି କି ରାଜ୍ୟ ସରକାର। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।